Hariom children, hope you all are fine and doing well. ଆଜି ଆମେ ଆମ ଓଡ଼ିଆ ବହିର ପାଠ 8 କ'ଣ ଶିଖିବା ବିଷୟଟି ପଢ଼ିବା। ପୃଷ୍ଠା 38ଟି ଖୋଲ। ତୁମେମାନେ ଦେଖିପାରୁଛ ଗୋଟିଏ ଛବି, ଠିକ୍ ଜାଣିପାରୁଛ ପିଲାମାନେ, ଏହା ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ଜାତୀୟ ପତାକା। ଯୁକ୍ତରାଷ୍ଟ୍ର ଆମେରିକା ବିଶ୍ୱର ଅଗ୍ରଣୀ ବିକଶିତ ରାଷ୍ଟ୍ରମାନଙ୍କ ମଧ୍ୟରୁ ଗୋଟିଏ। ଅନେକ ଆଶ୍ଚର୍ଯ୍ୟଜନକ ଚମତ୍କାର ସ୍ଥାନ ସବୁ ଅଛି ଏଇ ଦେଶରେ। ଆମର ପାଠର କ'ଣ ଶିଖିବା ପାଠର ଲେଖକ ଅଧ୍ୟାପକ ଗୋଲକ ବିହାରୀ ଧଳ ଉଚ୍ଚଶିକ୍ଷା ପାଇଁ ସେ ଯୁକ୍ତରାଷ୍ଟ୍ର ଆମେରିକା ଯାଇଥିଲେ ଏବଂ ସେଠାରେ ରହିଥିଲେ। ଏଇ ଦେଖିପାରୁଛ ଷ୍ଟେଟ୍ ଏମ୍ପାୟାର ବିଲ୍ଡିଂ, 1930-31 ମସିହାରେ ନିର୍ମିତ ଏହି ଅତି ଉଚ୍ଚ ଅଟ୍ଟାଳିକା ପୃଥିବୀର ପ୍ରସିଦ୍ଧ ଅଟ୍ଟାଳିକା ବା କୋଠାମାନଙ୍କ ମଧ୍ୟରୁ ଗୋଟିଏ। ନ୍ୟୁୟର୍କ ସହରରେ ଏହା ଅବସ୍ଥିତ। ଖୁବ୍ ସୁନ୍ଦର ଏବଂ ଆଶ୍ଚର୍ଯ୍ୟଜନକ। ପୁଣି ଦେଖୁଛ ଜର୍ଜ ୱାଶିଂଟନ ପୋଲ, ହଡସନ୍ ନଦୀ ଉପରେ ନିର୍ମିତ ଏହି ପୋଲ ନ୍ୟୁୟର୍କର ଏକ ଅଂଶ ସହିତ ଫର୍ଟଲି ନ୍ୟୁ ଜର୍ସିକୁ ସଂଯୁକ୍ତ କରୁଛି। ତେବେ ଆଜି ଆମେ ଯେଉଁ ପାଠଟି ପଢ଼ିବାକୁ ଯାଉଛୁ, ପାଠ 8 କ'ଣ ଶିଖିବା, ତା'ର ଲେଖକ ଅଧ୍ୟାପକ ଗୋଲକ ବିହାରୀ ଧଳଙ୍କ ମତରେ ଆମେରିକାରେ ଏହିସବୁ ସ୍ଥାନ ଅପେକ୍ଷା ଆହୁରି କିଛି ଅଧିକ ଭଲ ଜିନିଷ ରହିଛି। ତାଙ୍କର ଆମେରିକା ରହଣି ସମୟରେ ତାଙ୍କୁ ଆମେରିକାବାସୀଙ୍କର ସବୁଠୁ ଯାହା ଭଲ ଲାଗିଥିଲା ତାହା ହେଉଛି ଆମେରିକାବାସୀଙ୍କର କର୍ମଠ ମନୋଭାବ, ଶାରୀରିକ ପରିଶ୍ରମକୁ ମୂଲ୍ୟ ଓ ସମ୍ମାନ ଦେବା। ଅତି ଦୁଃଖର ସହିତ ସେ ଲେଖିଛନ୍ତି ଯେ ଆମ ଦେଶରେ କଲେଜ ପାଠ ପଢ଼ିଲା ପରେ ଆଉ କେହି ଚାଷବାସ, ଘର ତିଆରି କାମ ବା କୌଣସି ଶାରୀରିକ ପରିଶ୍ରମ କରିବାକୁ ଇଚ୍ଛା କରନ୍ତି ନାହିଁ। କେବଳ ଅପାଠୁଆ ବା ଅଳ୍ପ ଶିକ୍ଷିତ ଦୁର୍ବଳ ମୂଲିଆମାନେ ଆମ ଦେଶରେ ଏହି କାମ ସବୁ କରିଥାନ୍ତି। କିନ୍ତୁ ଆମେରିକାରେ ଉଚ୍ଚ ଶିକ୍ଷିତ ଓ ଉଚ୍ଚ ପଦବୀରେ ଥିବା ବ୍ୟକ୍ତିମାନେ ଚାଷ କାମ, ଘର ତିଆରି କାମ, ରାସ୍ତା ତିଆରି କାମ ବା ଯେକୌଣସି ପ୍ରକାରର ଶାରୀରିକ ପରିଶ୍ରମ ଜନିତ କାମ କରିବାକୁ ଆଦୌ ସେମାନେ ସଙ୍କୋଚ ବୋଧ କରନ୍ତି ନାହିଁ। ଲେଖକ ତାଙ୍କ ଅନୁଭୂତିକୁ ଆମେରିକା ଅନୁଭୂତି ପୁସ୍ତକରେ ଲେଖିଛନ୍ତି। ଆମର ପଠିତ ବିଷୟ କ'ଣ ଶିଖିବା ସେହି ପୁସ୍ତକର ଗୋଟିଏ ଅଂଶ ବା ଏକ୍ସଟ୍ରାକ୍ଟ। ଲେଖକ ପ୍ରଥମେ ଲେଖିଛନ୍ତି, ପ୍ରତ୍ୟେକ ମଣିଷ ଭିତରେ ଭଲ ଗୁଣ ମନ୍ଦ ଗୁଣ ଦୁଇଟି ଥାଏ, ବା ଦୋଷ ଥାଏ ଏବଂ ଗୁଣ ମଧ୍ୟ ଥାଏ, କିନ୍ତୁ ଆମେ ଦୋଷକୁ ଛାଡ଼ି ଗୁଣକୁ ଶିଖିବା। ଲେଖକ ଏଥିରେ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରେଜୀ ପ୍ରଫେସରଙ୍କ କଥା ଲେଖିଛନ୍ତି, ଯାହାଙ୍କୁ ସେ ଆମେରିକାରେ ଦେଖିଥିଲେ। ସେ କିପରି କାଦୁଅ ଓ ମାଟି ଚକଟି ନିଜ ହାତରେ ଗୋଟିଏ ଘର ତିଆରି କରୁଥିଲେ। ପୁଣି ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନ ଶିକ୍ଷକ କିପରି ଭାବରେ 76 ବର୍ଷ ବୟସରେ ଟ୍ରାକ୍ଟର ଓ ବୁଲଡୋଜର ଚଳାଇ ଶନିବାର ରବିବାର ଲାଗି ଲାଗି 2 ବର୍ଷ ଭିତରେ ଗୋଟିଏ ଘର କରିଛନ୍ତି, ତାହା ମଧ୍ୟ ବର୍ଣ୍ଣନା କରିଛନ୍ତି। ଆହୁରି ଚମତ୍କାର ଘଟଣା ହେଉଛି ଆମେରିକାର ଡେଭିଡ୍ ନାମକ 15 ବର୍ଷର ବାଳକ ଅଧଘଣ୍ଟା ଭିତରେ କିପରି ଗୋଟିଏ ଫାଟିଥିବା ଗାଡ଼ିର ଚକକୁ ବଦଳାଇ ଦେଲା। ଆମେରିକାର ଅବସରପ୍ରାପ୍ତ ଇଞ୍ଜିନିୟର ମିଷ୍ଟର ବେକର ସେହିପରି କୋଡ଼ି ଶାବଳ ଧରି ପର୍ବତ ଭାଙ୍ଗିକି ସେଥିରେ ଘର ତିଆରି କରିବା କଥା ମଧ୍ୟ ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଥିଲା। ଆମେରିକାବାସୀ ବର୍ତ୍ତମାନ ସମଗ୍ର ବିଶ୍ୱର ବିଭିନ୍ନ ଦେଶ ମଧ୍ୟରେ କିପରି ଭଲ ସମ୍ପର୍କ ରହିବ ସେଥିପାଇଁ ଆଗ୍ରହୀ ଓ କାର୍ଯ୍ୟରତ। ଆମେରିକାବାସୀଙ୍କର ଆଉ ଗୋଟିଏ ବହୁତ ଭଲ ଗୁଣ ହେଉଛି ଅନ୍ୟର ପ୍ରଶଂସା କରିବା। ଘାସ କାଟୁଥିବା ଲୋକର ମଧ୍ୟ ସେମାନେ ପ୍ରଶଂସା କରନ୍ତି ଓ କହନ୍ତି ସେ ଗୋଟିଏ ବଢ଼ିଆ ଘାସ କଟାଳି। ତେଣୁ ଆସ ପିଲାମାନେ, ଆମେରିକାବାସୀଙ୍କ ଠାରୁ ଆମେ ଏଇ ପଠିତ ବିଷୟ ମାଧ୍ୟମରେ ସେହି ଭଲ ଗୁଣକୁ ଶିଖିବା। ଆମେ ମଧ୍ୟ ପରିଶ୍ରମୀ ହେବା, ଅନ୍ୟମାନଙ୍କ ଦୋଷକୁ ନ ଦେଖି ଭଲ ଗୁଣକୁ ଶିଖିବା। ଆମେ ମାଛି ନ ହେଇକିରି ମହୁମାଛି ହେବା। ଫୁଲଠାରୁ ଯେମିତି ମହୁମାଛି ମଧୁ ସଂଗ୍ରହ କରେ, ଭଲ ଜିନିଷକୁ ସଂଗ୍ରହ କରେ, ଆମେ ମଧ୍ୟ ସେମିତି ଅନ୍ୟଠୁ ଭଲ ଗୁଣକୁ ସଂଗ୍ରହ କରିବା ଆଉ ଦେଶର ଆଉ ବିଶ୍ୱର ଭଲ ପାଇଁ କାମ କରିବା। ତୁମକୁ ଷ୍ଟଡି ମେଟେରିଆଲରେ କଠିନ ଶବ୍ଦର ଅର୍ଥ ଗୁଡ଼ିକ ଦିଆଯାଇଛି, ତାକୁ ପଢ଼ିଲା ପରେ ବିଷୟଟିକୁ ଭଲ ଭାବରେ ପଢ଼ ଏବଂ ଷ୍ଟଡି ମେଟେରିଆଲରେ ଦିଆଯାଇଥିବା ପ୍ରତ୍ୟେକ ତୁମର କପି ୱାର୍କକୁ ତୁମେ ଠିକ୍ ଭାବରେ ତୁମ କପିରେ ଲେଖିନିଅ। ହରିଓମ୍।